ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋ ସାଦର ପ୍ରଣାମ। ମୁଁ ହେଉଛି ଅନୁରାଗ କୁମାର ଶ୍ରଫ, ପ୍ରେସିଡେଣ୍ଟ BNI ଅଚିଭର୍ସ, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆର ଲାର୍ଜେଷ୍ଟ BNI ଚାପ୍ଟର ଅଛି। ଆଉ ବର୍ତ୍ତମାନ ଆମେ ଏ ପ୍ରେସ୍ ମିଟ୍ କରିବାର କାରଣ ହେଲା, ଆମେ ଗୋଟେ ଏକ୍ଜିବିସନ୍ କରୁଛୁ, ଯେଉଁଟାକି ଆମର ଫ୍ଲାଗସିପ୍ ଏକ୍ଜିବିସନ୍ ତକ୍ଷକ 2.0 ୟୁନିଅନ୍ କ୍ଲବ୍ରେ 18 ମାର୍ଚ୍ଚରେ 2 PM ଅନୱାର୍ଡ଼ସ। ଆ ଭିତରେ ଆମର ମେନ୍ କାରଣ ଏ ଏକ୍ଜିବିସନ୍କୁ କରିବାକୁ ହେଲା କି ଆମେ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟସ୍କୁ ଡିସପ୍ଲେ କରିବୁ, ଏବଂ ଆମର 125 ମେମ୍ବର 125 ଅଲଗା ଅଲଗା ପ୍ରକାରର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟସ୍ର ଏକ୍ଜିବିସନ୍ କରିବେ, ଯେଉଁଟାକି ବିଲ୍ଡିଂ କନଷ୍ଟ୍ରକ୍ସନ୍ରେ ବି ଲାଗିବ, ପ୍ଲସ୍ ଆପଣ ରିଟେଲ୍ ଇଣ୍ଡଷ୍ଟ୍ରିରେ ବି ଲାଗିବ, ପ୍ଲାଣ୍ଟ ଆଣ୍ଡ ମେସିନରୀରେ ବି ଲାଗିବ। ତେଣୁ ଏଇଟା ଗୋଟେ ସଂସ୍ଥା ଆମର ଏମିତିଆ, ଯାହା ଭିତରେ କାହାର ବି କୌଣସି ମେମ୍ବରର ତାଙ୍କ ନିଜ ନିଜ ଭିତରେ କୌଣସି ପ୍ରଡ଼କ୍ଟ କାଟେଗୋରିର କ୍ଲାସ୍ ନୁହେଁ। ତେଣୁ ସେଇଥିପାଇଁ ଏ ବିଜନେସ୍ଟାକୁ ଆମେ ବଢ଼ଉଛୁ ରେଫରେନ୍ସ ମାଧ୍ୟମରେ। ଧରନ୍ତୁ ମୁଁ ଗୋଟେ ମେମ୍ବର, ମୁଁ ଯଦି ଆପଣଙ୍କୁ ଗୋଟେ ରେଫରାଲ୍ ଦେଲି, ସୁନିଶ୍ଚିତ କାଲି ଦିନ ଆପଣ ବି ଆମକୁ ଫେରସ୍ତ ସେ ରେଫରାଲ୍ କରିବେ, କାହିଁକିନା ଆପଣ ଚାହିଁବେ କି ଯଦି ମୋତେ ଜଣେ ବେପାର ଦେଲା, 2 ପଇସା ମୋତେ କିଏ ରୋଜଗାର ଦେଲା, ମୁଁ ତାଙ୍କୁ ସୁନିଶ୍ଚିତ ରୋଜଗାର କରିବି ଦେବି। ତେଣୁ ଆମର ମେଜର ଫୋକସ୍ ହେଉଛି କି ଆମର ଯେତିକି ଭାଇ ବନ୍ଧୁମାନେ BNI ଆଚିଭର୍ସରେ ଅଛନ୍ତି, ସେ ତାଙ୍କର ପ୍ରଡ଼କ୍ଟସ୍ ଗୁଡ଼ାକୁ ଇଏ ପ୍ଲାଟଫର୍ମରେ ଶୋକେସ୍ କରନ୍ତୁ, ଆଉ ମ୍ୟାକ୍ସିମମ୍ ବିଜନେସ୍ ଆଉ ମ୍ୟାକ୍ସିମମ୍ ପିପଲ୍କୁ ରିଚ୍ କରନ୍ତୁ। ଏହା ହେଉଛି ଆମର ମେନ୍ ଉଦ୍ଦେଶ୍ୟ। ଏଇଟା ଆମର ଗତ ବର୍ଷ ବି ଏଇ ମାର୍ଚ୍ଚରେ ହେଇଥିଲା, କିନ୍ତୁ ଟିକେ ଆମେ ସେଇଟା ନୂଆ ଥିଲା ଆମ ପାଇଁ, ତେଣୁ ଆମେ ଟିକେ ତାକୁ ଲିମିଟେଡ୍ ଭାବରେ କରୁଥିଲୁ। ବର୍ତ୍ତମାନ ଆକୁ ଟିକେ ଆମେ ନେକ୍ସଟ ଲେଭେଲରେ ନେବାକୁ ଆମର ଚିନ୍ତା କରିଛୁ, ଆଉ ଟିକେ ତାକୁ ବଡ଼ ପ୍ରକାରରେ କରିଛୁ। ଆଉ ଲାଷ୍ଟ ଟାଇମ୍ ଆମର ମେମ୍ବର ସଂଖ୍ୟା 70 ଥିଲା, ବର୍ତ୍ତମାନ ଆମର 125 ହେଇଗଲାଣି। ତେଣୁ ପରିବାର ବି ଆମର ଆଚିଭର୍ସ ଚାପ୍ଟର ବଢ଼ିଗଲାଣି, ତେଣୁ ଆମେ ବିଜନେସ୍କୁ ବି ଆଇ କରୁଛୁ କି ବହୁତ ଗୁଡ଼ା ସଂଖ୍ୟାରେ ବଢ଼ିବ। ନିଶ୍ଚିତ ଭାବରେ ଆପଣ ଭଲ କଥାଟି କହିଲେ। ଦେଖନ୍ତୁ, ଆମ ରାଜ୍ୟ ସରକାର ସବୁବେଳେ ବର୍ତ୍ତମାନ ଚେଷ୍ଟିତ କେମିତି ଓଡ଼ିଶାକୁ ଗୋଟିଏ ଶିଳ୍ପ ସମୃଦ୍ଧ ହେବ, ଆଜି ମଧ୍ୟ ହେଇ କଲାଣି। ସେ ଅବସରରେ BNI ଯେଉଁ କାର୍ଯ୍ୟକ୍ରମ ଏଥିରେ ମଧ୍ୟ ସେଇଟା ହିଁ କ୍ୟାଚ୍ କରୁଛି, କାହିଁକିନା BNI ର ସବୁବେଳେ ଚେଷ୍ଟା ଯେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ କିମ୍ବା ଯେକୌଣସି ସେକ୍ଟରରେ ସର୍ଭିସ୍ ସେକ୍ଟର ଅଛି, ସେ କିଭଳି ସାମ୍ନାକୁ ଆସିପାରିବ ଏବଂ ତା ବ୍ୟବସାୟକୁ ଠିକ୍ ଜାଗାରେ ପହଞ୍ଚାଇ ପାରିବ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରିବି, ତକ୍ଷକ 2.0 ଯେଉଁ ଆମର ଅନୁଷ୍ଠିତ ହେଉଛି 18 ତାରିଖ, ଆପଣମାନେ ନିଶ୍ଚିତ ପହଞ୍ଚିବେ। ଏ ଗୋଟେ ଦିନର କାର୍ଯ୍ୟକ୍ରମ, ସେଠି ପ୍ରାୟ 200 ପାଖାପାଖି ଷ୍ଟଲ୍ ରହିବ, ତା ସହିତ ଯେଉଁ ଟୋଟାଲ୍ ଓଡ଼ିଶା ତଥା ବାହାରୁ ମଧ୍ୟ ବହୁତ ସାରି ଏଣ୍ଟରପ୍ରେନର୍ମାନଙ୍କର, ପ୍ରାୟ 1000 ବିଜନେସ୍ମ୍ୟାନ୍ମାନଙ୍କର ଗୋଟେ ବହୁତ ବଡ଼ ପେଣ୍ଡସ୍ଥଳୀ ହେବ। ଆପଣ ଏ କାର୍ଯ୍ୟକ୍ରମକୁ ପହଞ୍ଚିବେ ଏବଂ ତାକୁ ଭଲ ଭାବେ କଭର୍ କରିବେ, ଓଡ଼ିଶାର ମାନଚିତ୍ର ଏଇଟାକୁ ଆସୁ, ଏଇଟା ମୋର ଆପଣମାନଙ୍କୁ।